ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଗୋଟିଏ ଫ୍ରେଶ୍ ମିନି ବ୍ଲଗ୍କୁ ସ୍ୱାଗତ କରିଦେଉଛି। ଯେହେତୁ ବର୍ଷା ଲାଗି ରହିଥିଲା ଆଉ ଏବେ ବର୍ଷା ଛାଡ଼ିଯାଇଛି, ଗଛ ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି, ଦେଖି ହିଁ ପାରୁଥିବେ। ଆଉ ମୁଁ ଭାବିଥିଲି କି ମୁଁ ଯେଉଁ ଯେଉଁ ନୂଆ ଗଛ ଲଗେଇଛି, ସେଇଟାକୁ ବି ମୁଁ ଆପଣଙ୍କ ସହ ସେୟାର କରିଦେବି। ଆଉ ଏଇ ଯେଉଁ କଲରଫୁଲ୍ ସାରୁ ପତ୍ରଟା, ସେଇଟା ମୁଁ ରୋଡ଼ ସାଇଡ଼୍ରୁ ହିଁ ଆଣିଥିଲି। ଆଉ ଏଇଟା ଆମ୍ବ କଷି ଅଦା, ଯେଉଁଟାକି ମୁଁ ନିଜେ ହାତରେ ହିଁ ଲଗେଇଛି। ଆଉ ଏଇଟା ଅମୃତଭଣ୍ଡା ଗଛରେ ବି ଗୋଟେ, ଦୁଇଟା, ତିନିଟା ଖଣ୍ଡ ଅମୃତଭଣ୍ଡା ହେଇଛି। ସାରୁ ପତ୍ର ଏଇଟା ଦେଖିପାରୁଥିବେ କେତେ ବଡ଼, ମାନେ ମୋ ହାତ ସାଇଜ୍ର ବି ନାହିଁ। ଆଉ ଏଇଟା ଗୋଟେ ପ୍ରକାରର ରୋଜ୍, ଗୋଟେ ପାଖୁଡ଼ା ବାଲା। ଆଉ ଏଇଟାକୁ ତ ଆପଣମାନେ ଜାଣିଥିବେ, ରେଡ଼୍ ରୋଜ୍। କେତେ ସୁନ୍ଦର ଦେଖାଯାଉଛି ନା? ଆଉ ଏଇ ଯେଉଁ ଫୁଲଟା ରାତିରେ ଫୁଟେ। ଆଉ ଏଇ ଗଛ ଗୁଡ଼ା ବି ମୁଁ ରୋଡ଼ ସାଇଡ଼୍ରୁ ହିଁ ନେଇକି ଆସିଥିଲି। ଆଉ ମୋ ବାରିପଟକୁ ଆସିବାର କାରଣ ହେଉଛି, ମୁଁ ପୋଦିନା ପତ୍ର ନେବାକୁ ଆସିଥିଲି। ଆଉ ପୋଦିନା ପତ୍ର କେତେ ସୁନ୍ଦର ଦେଖାଯାଉଛି, ଦେଖି ହିଁ ପାରୁଥିବେ। କେତେ ଫ୍ରେଶ୍ ପୋଦିନା ପତ୍ର, ଦେଖିକି ହିଁ ଜାଣିପାରୁଥିବେ। ଯେହେତୁ ମୁଁ ଏଗ୍ ବିରିୟାନୀ ବନାଉଥିଲି, ସେଥିପାଇଁ ମୋତେ ପୋଦିନା ପତ୍ର ଦରକାର ଥିଲା, ତ ମୁଁ ବାରିପଟୁ ଯାଇକି ପୋଦିନା ପତ୍ର ଆଣିଥିଲି। ଗୋଟେ ସାଇଡ଼୍ରେ ମୁଁ ମସଲା କଷି ଦେଇଥିଲି, ଆଉ ଗୋଟେ ସାଇଡ଼୍ରେ ଅଣ୍ଡାକୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ଅଣ୍ଡା ସିଝି ସାରିବା ପରେ ସେଇ ମସଲାରେ ହିଁ ମୁଁ ତାକୁ ଭଲ ଭାବରେ କଷି ଦେଇଥିଲି। ଆଉ ଚାଉଳ ପାଣି ଦେଇକି ମୋର ପ୍ରିପେୟାର ହେଇଯାଇଥିଲା ଅଣ୍ଡା ବିରିୟାନୀ। ଖାଇକି ମୁଁ ଶୋଇପଡ଼ିଥିଲି। ସନ୍ଧ୍ୟାବେଳେ ଖାଇଥିଲି ଝାଲମୁଢ଼ି। ଆଜି ପାଇଁ ଏତିକି। ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ ଆଉ ଗୋଟେ ଭଲ କମେଣ୍ଟ କରିଦେବେ। Thanks.